ଏ ଭିଡିଓଟି ଖାସ କରି କିଛିଟା ମିଡିଲ କ୍ଲାସ ଘରର ନାରୀ ମାନଙ୍କ ପାଇଁ। ତମ ସ୍ୱାମୀ ଯଦି ତମକୁ ଟିକେ 10 ଦିନ 15 ଦିନ ଟାଇମ ନ ଦଉଛି, ତମ ସହିତ ସେକ୍ସ ନ କରୁଛି, ତମେ ଅଲଗା ଟୁକା ସହିତ ସମ୍ପର୍କ ରଖିଦଉଛ, ଅଲଗା ଟୁକାକୁ ଭଲ ପାଇ ଯାଉଛ, ଅଲଗା ଟୁକା ସହିତ ପଳେଇ ଯାଉଛ। ଗୋଟେ ମିଡିଲ କ୍ଲାସ ଘରର ପୁଅର ଦୁଃଖ କଣ, କଷ୍ଟ କଣ, ଯଦି ନ ଜାଣି ପାରୁଛ, ତାହେଲେ ନିଜ ବାପକୁ ଯାଇକି ପଚାର, ନିଜ ଭାଇକୁ ଯାଇକି ପଚାର। ସେମାନେ କହିବେ, ଗୋଟେ ମିଡିଲ କ୍ଲାସ ଘରର ପୁଅ ସକାଳୁ ହବାଠୁ ରାତି ଯାଏ ଏ ଦୁନିଆର ଟେନସନକୁ ଏ ମଥାରେ ରଖିକି ବାଟ ଚାଲନ୍ତି। ତାଙ୍କ ନିଜ ଘରର ପରିସ୍ଥିତିକୁ କେମିତି ବୁଝିବେ, କେମିତି ତାଙ୍କ ଘରର ଏମଆଇ କିସ୍ତି ସୁଝିବେ, ଆଉ ତାପରେ ବି କେମିତି ତମ ମୁହଁରେ ଟିକେ ଖୁସି ଦେବେ। ହେଲେ ମ୍ୟାଡାମ, ଏସବୁ କିଛି ତମକୁ ବୁଝାଯିବନି, ଏସବୁ କିଛି ଜଣା ନାହିଁ ତମକୁ। ତମକୁ ଖାଲି ସାଟିସ୍ଫାଇ ଦରକାର, ସେକ୍ସ ଦରକାର, ଶାନ୍ତି ଦରକାର। ମ୍ୟାଡାମ, ମିଠା ମିଠା କଥା କହିକି ବିଆ ଦେଖିକି ଘିଆ ଖାଇଯିବାଟା ବହୁତ ସହଜ। ହେଲେ ନିଜ ନାରୀତ୍ୱକୁ ଏଇ ପଣତ କାନିରେ ସାଇତି ରଖେଇବା ଆଜିକା ଦୁନିଆର ବହୁତ କଷ୍ଟ। ମ୍ୟାଡାମ, ଗୋଟେ ନାରୀର ଅନ୍ୟ ନାମ ହଉଛି ନାରାୟଣୀ। ନାରାୟଣୀ ହବା ପାଇଁ ଚେଷ୍ଟା କର, 2 ଟଙ୍କିଆ ରାଣ୍ଡି ନୁହଁ। ଗୋଟେ ପୁଅଟା ସବୁ ଦୁଃଖ କଷ୍ଟକୁ ଏ ଛାତି ତଳେ ଚାପି ଦେଇକି ତମଠୁ ବାସ୍ ଟିକେ ଭଲ ପାଇବା ଆଶା କରେ, ଟିକେ ଖୁସି ଆଶା କରେ। ହେଲେ ତା ବଦଳରେ ତମେ ଅଲଗା ଟୁକା ପାଖରେ ଶୋଇକି ତାକୁ ଧକ୍କା ଦିଅ। ମ୍ୟାଡାମ, ପରପୁରୁଷର ମିଠା ମିଠା କଥା ନ ଶୁଣିକି ନିଜ ସ୍ୱାମୀର ସାଥ ଦେବା ଶିଖ। ଗୋଟେ ନାରୀର ନାରୀତ୍ୱ ମୂଲ୍ୟ ବୁଝ ଆଉ ତାକୁ ସଚ୍ଚା ଦିଲ ସେ ଭଲ ପାଅ। ରାଣ୍ଡି ହବା ପାଇଁ ଚେଷ୍ଟା କରନି ମ୍ୟାଡାମ।